ଶୁଭ ସନ୍ଧ୍ୟା ଆଉ ଆପଣଙ୍କର ସ୍ୱାଗତ ଅଛି ରୁମାଟୋଲୋଜି ୱିକ୍ ର ଆହୁରି ଗୋଟେ କାର୍ଯ୍ୟକ୍ରମରେ, ଯାହା ସାତୋଟି ଭାଷାରେ ଆଣିଛନ୍ତି ଆପଣଙ୍କର ପାଖକୁ Integrated Health and Wellbeing Council, Indian Rheumatology Association ସହ। ମୁଁ ରୁବି ନନ୍ଦ, ଆପଣଙ୍କର ହୋଷ୍ଟ। ଆଜି ଚର୍ଚ୍ଚାରେ ଏଙ୍କିଲୋସିଂ ସ୍ପଣ୍ଡିଲାଇଟିସ୍। ଆମର ଆଜିର ଯୋଉ ଜୀବନ ଶୈଳୀ ଅଛି, ଯୋଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ ଅଛି, ସେଥିରେ ବିନ୍ଧା, ସୁଷମା ବିନ୍ଧା ଚିଟକା, ଅଣ୍ଟା ବଥା ବହୁତ କମନ କିମ୍ବା କିନ୍ତୁ କେବେ କେବେ କଣ ହୁଏ, ସ୍ପାଇନ ରେ ଆମର ଇନଫ୍ଲେସନ ହୁଏ ବା ପ୍ରଦାହ ହୁଏ ଆଉ ସେଇ ଇନଫ୍ଲେସନ ଟା ଦେହରେ ଆମର ବ୍ୟାପି ଯାଏ। ଫଳାଫଳି ପେସେଣ୍ଟ ମାନେ ବହୁତ କନଫ୍ୟୁଜ ହେଇଯାନ୍ତି, ସେ କୋଉ ଡକ୍ଟର ପାଖକୁ ଯିବେ ଆଉ କଣ ଚିକିତ୍ସା କରିବେ। ଏଙ୍କିଲୋସିଂ ସ୍ପଣ୍ଡିଲାଇଟିସ୍ କିମ୍ବା ସ୍ପଣ୍ଡ ଆର୍ଥରାଇଟିସ୍ ଉପରେ ପ୍ରକାଶ ଦେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଦୁଇଟି ସୁପରିଚିତ ସନ୍ଧିବାତ ବିଶେଷଜ୍ଞ or well known rheumatologist, Doctor Pradipta Patra, Professor, Department of ନମସ୍କାର। Immunology, IMS and SUM Hospital, Bhubaneswar, ଆଉ doctor Prashant Pradhan, Professor, Department of Clinical Immunology and Rheumatology, Kalinga Institute of Medical Sciences, KIIT University, Bhubaneswar. ଆପଣଙ୍କର ବହୁତ ବହୁତ ସ୍ୱାଗତ ଆମର ଶୋରେ, ସାର୍। ନମସ୍କାର। ନମସ୍କାର, ନମସ୍କାର ସାର୍। ପ୍ରଥମ ପ୍ରଶ୍ନଟା ମୁଁ ଡକ୍ଟର ପ୍ରଦୀପ୍ତ ପାତ୍ରଙ୍କୁ ପଚାରିବାକୁ ଚାହିଁବି। ସାର୍, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆଙ୍କିଲୋସିଂ ସ୍ପଣ୍ଡିଲାଇଟିସ୍ ଟା କଣ ଆଉ ଭାରତରେ ୟାର ଏଇଟା କଣ ଗୋଟେ ସାଧାରଣ ବେମାରୀ ନା ଅସାଧାରଣ ବେମାରୀ? ଦେଖନ୍ତୁ, ଆମ ଘରେ ଆପଣ ମାନେ ଜାଣିଥିବେ, ଗୁଡାଏ ଲୋକ ସ୍ପଣ୍ଡିଲୋସିସ୍ ଅଛି। ଗୁଡାଏ ଲୋକ ଆମକୁ ଯେତେବେଳେ ଆସନ୍ତି, "ଆଜ୍ଞା, ମୋର ସ୍ପଣ୍ଡିଲୋସିସ୍ ଅଛି।" ଆଗେ ଫାଷ୍ଟ ଜାଣିବାର ଅଛି କି ସ୍ପଣ୍ଡିଲୋସିସ୍ ଆଉ ସ୍ପଣ୍ଡିଲାଇଟିସ୍ ଅଲଗା, ସେଇଟା ଜାଣିବାର ଅଛି। ସବୁ ଲୋକ ଭାବନ୍ତି କି ମୋର ବ୍ୟାକ୍ ପେନ୍ ହଉଛି ତ ସ୍ପଣ୍ଡିଲୋସିସ୍ ଅଛି, ତେଣୁ ସେଇଟା ନେଗ୍ଲେକ୍ଟ କରିଦିଅନ୍ତି। ସ୍ପଣ୍ଡିଲୋସିସ୍ ହଉଛି ଗୋଟେ ଏଜ ରିଲେଟେଡ ଡିଜର୍ଡର, ଯୋଉଟା ବୟସ ବଢିଲେ, ସାଧାରଣତଃ ପ୍ରେସର ହେଲେ ସେଇଟା ହେଇଥାଏ। ମାତ୍ର ସ୍ପଣ୍ଡିଲାଇଟିସ୍ ହଉଛି ଗୋଟେ ଆପଣଙ୍କର ଅଟୋଇମ୍ୟୁନ ରୋଗ, ଯୋଉଟା କି ଆପଣଙ୍କର ବଡିରେ, ଯେମିତି ଆପଣ କହିଲେ, ଗୋଟେ ପ୍ରଦାହ ଜନିତ ରୋଗ, ସ୍ପାଇନାଲ ଇନଫ୍ଲାମେସନ ଯେତେବେଳେ ହୁଏ, ଯୋଉଟା କି ଆମେ ଇନଫ୍ଲାମେସନ କହୁ, ସେତେବେଳେ ଏଇ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଟା ହୋଇଥାଏ। ଏଇଟା ନର୍ମାଲି ଆପଣଙ୍କର ୟଙ୍ଗ ଏଜ ରେ ପୁଅ ମାନଙ୍କୁ ଅଧିକା ହୋଇଥାଏ। ହେଲେ ଆପଣ ନର୍ମାଲି ଯେତେବେଳେ ଗୋଟେ ଲୋକ, ୟଙ୍ଗ ଲୋକ, 30 ବର୍ଷର ଗୋଟେ ଲୋକଟେ ଯେତେବେଳେ କୁହେ କି ମୋର ପିଠି ବଥା ହଉଛି, ସେ ଭାବେ କି ଆଜ୍ଞା, କୋଉଠି ମୋର ମସଲ ଟା ଅକା ହେଇଯାଇଛି କିମ୍ବା ସେମାନେ ଭାବିବେ କୋଉଟେ ପୁଅର ପୋସ୍ଚର ଯୋଗୁ ହେଇଥାଇପାରେ। ସେମାନେ ସେଇଟା ନେଗ୍ଲେକ୍ଟ କରିଦିଅନ୍ତି। ଆଉ ବେଳେ ବେଳେ ଆମର ଏଇଠି ଇଣ୍ଡିଆରେ ବହୁତ ଓଭର ଦି କାଉଣ୍ଟର ମେଡିସିନ ମିଳେ। ଓଭର ଦି କାଉଣ୍ଟର ମାନେ ଆପଣ ବିନା ପ୍ରେସକ୍ରିପସନ ର ବି ବହୁତ ମେଡିସିନ ମିଳେ, ଯାହା ଫଳରେ ସେମାନେ ବହୁତ ଦିନ ପେନ୍ କିଲର ଖାଇକରି, ସେଇଟା ତାଙ୍କର ଗୋଟେ ଦିନ ପେନ୍ କିଲର ଖାଇଲେ 7-10 ଦିନ ଧରିକି ସେ ରୋଗଟା ତାଙ୍କର ଭଲ ହେଇଯାଇଥାଏ। ଧୀରେ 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 ଯେତେବେଳେ ଆପଣ ପ୍ରପର ଟ୍ରିଟମେଣ୍ଟ ହୁଏନି, ଯେତେବେଳେ ବଙ୍କା ହୋଇଯାଆନ୍ତି, ଅଣ୍ଟା ବଙ୍କା ହୋଇଯାଏ, ଆଗକୁ ମାନେ ଅନେଇ ପାରନ୍ତିନି, ବେକ ବୁଲେଇ ପାରନ୍ତିନି, ସେତେବେଳେ ଡକ୍ଟର ପାଖକୁ ଯାଆନ୍ତି। ଏଇଟା ଗୋଟେ ସାଧାରଣତଃ ରୋଗ। ଆପଣ ଦେଖିବେ, କେତେବେଳେ ଆପଣ ମାର୍କେଟକୁ ଯାଇଥିବେ, ଗୁଡାଏ ଲୋକ ମାନେ ଏମିତି ବଙ୍କିକି ଚାଲୁଥିବେ, ବଙ୍କିକି ଚାଲୁଥିବେ, ସିଧା ହେଇପାରୁନଥିବେ। ଆପଣ ଯଦି ପଚାରିବେ, "ଆଜ୍ଞା, ଆପଣ କାହାକୁ ଦେଖଉନାହାନ୍ତି?" "ନାଇଁ ଆଜ୍ଞା, ମୁଁ ସେମିତି ବଡି ଆଡଜଷ୍ଟ ହେଇଯାଇଛି।" ମାନେ ଏଇଟା ବହୁତ ଆମେ ନେଗ୍ଲେକ୍ଟ କରୁ। ସେଇଟା ଭାବନ୍ତି କି ଏଇଟା ଆଉ ରୋଗଟା ଠିକ ହବନି, ଥରେ ହେଇଗଲେ ଆଉ ଏଇଟା ଠିକ ହୁଏନି। ଗୋଟେ ଚିତ୍ରରେ ମୁଁ ଦେଖେଇବାକୁ ଚାହୁଁଛି, ଯୋଉଟା କି ଏଇଟା ଆପଣ ନର୍ମାଲି ରୋଗଟା ଅଣ୍ଟାରୁ ଆରମ୍ଭ ହୋଇଥାଏ। ଆପଣ ଯୋଉ ଅଣ୍ଟାର ପଛପଟେ ଯୋଉ ହାଡ ଥାଏ, ସେଇଟା ଆପଣ ଅଣ୍ଟାର ହାଡ, ମତେ ଲାଗୁଛି ଆପଣ ଏଇ ଚିତ୍ରଟା ଦେଖିପାରୁଥିବେ। ଏଇଟା ହଉଛି ନର୍ମାଲି ହାଡ, ଯୋଉଟା କି ଏଇ ଯୋଉ ସାକ୍ରୋଇଲିଆକ ଜଏଣ୍ଟ ହଉଛି, ଯୋଉଟା ମଝିରେ ଲାଲ ଅଂଶଟି, ସେଇଟା ସାକ୍ରୋଇଲିଆକ ଜଏଣ୍ଟ ଆମେ ସେଇଟା କହୁ। ଯେତେବେଳେ ଆପଣ ବଡିରେ କିଛି ରୋଗ ହୁଏ, ଏଇ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ ରେ ଏଇ ରୋଗଟା ଆପଣଙ୍କର ଏଇ ଅଣ୍ଟାର ଯୋଉ ଦି ସାଇଡ ଅଛି, ଯୋଉଟା ସାକ୍ରୋଇଲିଆକ ଜଏଣ୍ଟ ଆମେ କହୁ, ସେ ଜଏଣ୍ଟ ରୁ ଏଇଟା ଆରମ୍ଭ ହୋଇଥାଏ। ସକାଳୁ ଉଠିଲେ ତାଙ୍କର ପିଠି ବଥା ଆରମ୍ଭ ହୁଏ। ଯେତେବେଳେ ରୋଗୀଟି ଚାଲେ, ଏଇ ପିଠି ବଥାଟି ଆରାମ ହୁଏ, ଆରାମ ଲାଗେ। ଶୋଇଲା ବେଳେ ପିଠି ବଥା ଅଧିକା ହୁଏ। ଏଇଟାକୁ କହୁ ଆମେ ଇନଫ୍ଲାମେଟରୀ ଲୋ ବ୍ୟାକ୍ ପେନ୍। ତେଣୁ ନର୍ମାଲି ଯେତେବେଳେ ମେକାନିକାଲ ବ୍ୟାକ୍ ପେନ୍ ହୁଏ, ନର୍ମାଲି ବ୍ୟାକ୍ ପେନ୍ ହଉଛି, ସେଇଟା ଚାଲିଲେ ବଢି ଯାଇଥାଏ। ମାତ୍ର ଏଇଟା ହଉଛି ତାର ଓଲଟା। ଓଲଟା ମାନେ କଣ? ଚାଲିଲେ ପେନ୍ ଟା କମିବ, ରେଷ୍ଟ ନେଲେ ପେନ୍ ଟା ବଢିଯିବ। ହେଲେ ଏଇଟା ହଉଛି ସେଇଟା ବେସିକ ରୋଗ, ଯୋଉଟା କି ଗୋଟେ ଆପଣଙ୍କର ଅଟୋଇମ୍ୟୁନ ରୋଗ ଆମେ କହୁ। ନର୍ମାଲି ୟଙ୍ଗ ଏଜ ରେ ପୁଅ ମାନଙ୍କୁ ଅଧିକା ହୋଇଥାଏ ଆଉ ରୋଗଟି ନର୍ମାଲି ସାକ୍ରୋଇଲିଆକ ଜଏଣ୍ଟ, ଯେମିତି ଆପଣଙ୍କୁ କହିଲି, ପିଠିର ତଳ ଭାଗରୁ ସେଟା ଆରମ୍ଭ ହୋଇଥାଏ। ବହୁତ ଧନ୍ୟବାଦ, ଡକ୍ଟର ପାତ୍ର। ତ ସାର୍ ଆମକୁ କହିଲେ, ଏଇଟା ପୁଅ ମାନଙ୍କୁ ବେଶୀ ହେଇଥାଏ ଆଉ ଏଇଟା ପିଠିରୁ ଆରମ୍ଭ ହୁଏ। ଡକ୍ଟର ପ୍ରଧାନ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ୟାର ଲକ୍ଷଣ କଣ? ଆମେ କେମିତି ଜାଣିପାରିବା କି ଆମକୁ ସ୍ପଣ୍ଡିଲାଇସିସ୍ ଅଛି, ଆଙ୍କଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି? ନହେଲେ ଆମକୁ ସନ୍ଦେହ କେମିତି ହେବ କି ଆମକୁ ଡକ୍ଟରଙ୍କ ପରାମର୍ଶ ଦରକାର? ଯେମିତି ଦେଖନ୍ତୁ, ଡକ୍ଟର ପାତ୍ର ଅଲରେଡି କିଛି ଜିନିଷ ତା ବାବଦରେ କହିସାରିଛନ୍ତି। ଏହାର ଲକ୍ଷଣ ବହୁତ ସମୟରେ ଯେମିତି କହିଲେ କି ମାର୍କେଟରେ ଦେଖୁଥିବେ ଯେ ଗୋଟେ ଲୋକ ବଙ୍କା ହେଇ ଚାଲିଛି, ଏଇଭଳିଆ ବି ସିମ୍ପଟମ୍। ମାନେ ବହୁତ ସ୍ଲୋଲି, ଯେହେତୁ ପ୍ରୋଗ୍ରେସିଭ ଡିଜିଜ୍, ଯେହେତୁ ଅଣ୍ଟାଟା ସ୍ଲୋଲି ବେଣ୍ଡ ହଉଥିବ, ପେନ୍ ହଉଥିବ, ଅଳ୍ପ କିଛି ପେନ୍ କିଲର ଖାଇକି ମ୍ୟାନେଜ କରିଦଉଥିବେ, ତାହେଲେ ସେଇଥିପାଇଁ ବି ନିଗ୍ଲେକ୍ଟେଡ୍। କିନ୍ତୁ ଏହାର ମାନେ କ୍ଲାସିକାଲ ସିମ୍ପଟମ୍, ମୂଳ ଲକ୍ଷଣ ହେଲା ଯେ ଆପଣଙ୍କର ଅଣ୍ଟା ବଥା ହବ, ମୋଷ୍ଟଲି ରାତିରେ ହେବ। 2 ନମ୍ବର ହେଲା ବଟକରେ ପେନ୍ ହେବ, ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍, ବେଳେବେଳେ ଲେଫ୍ଟ ଅଲ୍ଟରନେଟ୍ କରିକି ପେନ୍ ହେବ। ତାପରେ ବେଳେବେଳେ ମାନେ ଲୋଅର ଲିମ୍ବ ବା ଆମର ଯୋଉ ଅଛି, ମାନେ ଗୋଡର ଗଣ୍ଠି, ବଳା ଗଣ୍ଠି ହେଲା କିମ୍ବା ଆଣ୍ଠୁ ହେଲା, ଫୁଲିଯିବ, ବଥା ହେବ। ପାଦ ଫୁଲିକି ବଥା ହେବ, ପାଦ ତଳ ବା ପାଦ ପିଠିରେ, ମାନେ ପଛପଟେ ଯୋଉ ହିଲର ପଛପଟେ ବଥା ହେବ। ଏଇଟା ହଉଛି ତାର କମନ ସିମ୍ପଟମ୍। ତା ସାଙ୍ଗରେ କିଛି ଜଣ ଲୋକ ଅଛନ୍ତି ଯୋଉମାନଙ୍କର ମାନେ ଆଖି ଲାଲ ହେଇଯିବ, ହଠାତ୍ ଆଖିଟା ବି ଲାଲ ହେଇକି ପେନ୍ ହେବ। ତାକୁ ୟୁଭିଆଇଟିସ୍ ବୋଲି କୁହାଯାଏ। ବେଳେ ବେଳେ ସେଇ ରୋଗୀ ଗୁଡାକ ଅଳ୍ପ ଅଳ୍ପ ଅଣ୍ଟା ବଥା ହଉଥିବ, ଆଖି ଡକ୍ଟର ପାଖକୁ ଯିବେ। ତ ଏଇଟା କମନ ଲକ୍ଷଣ ଏଇ ରୋଗର। କିନ୍ତୁ ମେଜରିଟି ଟାଇମରେ ଏଇ ଲକ୍ଷଣ ଗୁଡାକ, ଯେମିତି ଡକ୍ଟର ପାତ୍ର ଅଲରେଡି କହିଲେ ଯେ ଆମର ଚଲାବୁଲା କଲେ ବା ଟିକେ ଏକ୍ସରସାଇଜ କଲେ ୟୁଜୁଆଲି ଭଲ ହେଇଯାଏ। ଯେହେତୁ ୟଙ୍ଗ ଜେନେରେସନ ଲୋକଙ୍କୁ ହୁଏ, ୟଙ୍ଗ ପିଲା ବା ପୁଅ ପିଲା, ତାଙ୍କର ଅଣ୍ଟା ବଥା ହବ, ଯୋଉଟା କି ଏକ୍ସରସାଇଜରେ ଇମ୍ପ୍ରୁଭ କରେ, ସେଟା ହେଲା ତାର ମୂଳ ଲକ୍ଷଣ। ସାର୍, ୟାର ଏଜ ଗ୍ରୁପ କଣ? କୋଉ ମାନେ ୟଙ୍ଗ ପିଲା କୋଉ ବୟସରୁ ଆରମ୍ଭ ହୁଏ? ଦେଖନ୍ତୁ, ଏହାର ଦୁଇଟା ଗ୍ରୁପ ଅଛି। ଗୋଟେ ହେଲା ଛୋଟ ପିଲାଙ୍କୁ ଯୋଉଟା ହୁଏ, ତାଙ୍କୁ ଇଆରଏ ବୋଲି କହନ୍ତି, ଏନ୍ଥେସାଇଟିସ୍ ରିଲେଟେଡ୍ ଆର୍ଥ୍ରାଇଟିସ୍। ଆଉ ଯୋଉଟା ଆମର 16 ବର୍ଷ ପରେ ହଉଛି, ତାଙ୍କୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି କୁହାଯାଏ। ୟୁଜୁଆଲି 45 ବର୍ଷ ପୂର୍ବରୁ ଏହାର ଲକ୍ଷଣ ଷ୍ଟାର୍ଟ ହେଇଥାଏ। କିନ୍ତୁ ଯେମିତି କହିଲେ, ବହୁତ ଲୋକ ନେଗ୍ଲେକ୍ଟ କରି ଆମର ବ୍ୟାକ୍ ପେନ୍କୁ ଆଡଜଷ୍ଟ କରି ରହିଯାଇଥିବେ। ତ ସେଇ ଟାଇମରେ ଏଇଟା ନ ଜଣା ପଡିକି ଫାର୍ଷ୍ଟ ଟାଇମ୍ ମେ ବି 50-60 ବର୍ଷରେ ଡିଟେକ୍ଟ ହେବାର ସମ୍ଭାବନା ରହିଛି। ତ ସେଟା କ୍ୱାଇଟ୍ ରେୟାର। କିନ୍ତୁ ମୋଷ୍ଟ ଅଫ the time ଏଇଟା ଧରନ୍ତୁ ଆମର 18ରୁ 45 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ୟୁଜୁଆଲି ହୋଇଥାଏ। ଆଜ୍ଞା, thank you sir. Doctor ପାତ୍ରଙ୍କୁ ମୁଁ ପଚାରିବାକୁ ଚାହିଁବି କି କୋଉମାନଙ୍କୁ ଏଇ ସ୍ପଣ୍ଡୋ ଆର୍ଥରାଇଟିସ୍ ଅର ଆଙ୍କଲୋଜିଂ ସ୍ପଣ୍ଡିଲାଇଟିସ୍ ହେଇଥାଏ, ସମ୍ଭାବନା ହେବାର ଅଧିକ ଆଉ ଦେଖନ୍ତୁ, ହଁ, ଏଇ ଯୋଉ ସ୍ପଣ୍ଡିଲୋ ଆର୍ଥରାଇଟିସ୍ ଅଣ୍ଡରରେ ଆମର ଗୁଡାଏ ଡିଜିଜ ଅଛି। ଆମେ ଆଜି ଡିସ୍କସନ କରୁଛୁ ଯୋଉଟା କି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ସେଇଟା ଗୋଟେ ଫ୍ୟାମିଲି, ସ୍ପଣ୍ଡିଲୋ ଆର୍ଥରାଇଟିସ୍ ଗୋଟେ ଫ୍ୟାମିଲି, ଯୋଉଥିରେ କି ଆପଣଙ୍କର ରିଏକ୍ଟିଭ ଆର୍ଥରାଇଟିସ୍ ଆସିବ, ସୋରିଆଟିକ ଆର୍ଥରାଇଟିସ୍ ଆସିବ, ଆଇବିଡି ଆସିବ, ତାରୁ ଗୋଟେ ଆସିବ ଆଉ ଗୋଟେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଆମର ଆଜି ବିଷୟବସ୍ତୁ ହେଲା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଏଇଟା କାହାକୁ ହୁଏ ନା, ଯେମିତି କି ଅଲରେଡି ଡକ୍ଟର ପ୍ରଧାନ ଅଲରେଡି କହିସାରିଲେଣି, ନର୍ମାଲି ଏଇଟା ୟଙ୍ଗ ଏଜରେ 45 ବର୍ଷରୁ କମରେ ହେଇଥାଏ। କାହାକୁ ଦେଖିବାର ସମ୍ଭାବନା ଅଧିକା ଥାଏ ନା, ଯାହାର HLA B27 ଗୋଟେ ଜିନ୍ ପଜିଟିଭ ଅଛି, ସେମାନଙ୍କ ପାଖରେ ଚାନ୍ସ ଅଧିକା ଥାଏ। ମନେକର ଦୁଇ ଜଣଙ୍କୁ ଆମେ ନେବା, ଜଣଙ୍କର HLA B27 positive ଅଛି ଆଉ ଜଣଙ୍କର HLA B27 negative. ହେଲେ ଯାହାର ପଜିଟିଭ ଅଛି, ତାର 10 ଗୁଣା ଚାନ୍ସ ଏଇ ବିମାରୀ ଡେଭଲପ କରିବାର। ତା ମାନେ ନୁହେଁ ଯେ ଜଣର HLA B27 positive ଅଛି, ତା ନିଶ୍ଚୟ ଡେଭଲପ କରିବ, ସେଇଟା ନୁହଁ। କାହିଁକି ଏଇ ରୋଗଟା ହଉଛି ମଲ୍ଟି ଫ୍ୟାକ୍ଟରିଆଲ, ଗୁଡାଏ ଫ୍ୟାକ୍ଟରକୁ ନେଇକରି ହେଇଥାଏ। ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଦେଖାଯାଇଛି, ଆଉ ଆପଣ ଯେମିତି ଜେନେଟିକ୍ସ ଫ୍ୟାକ୍ଟର ଅଛି, ଗୁଡାଏ ଜେନେଟିକ ଫ୍ୟାକ୍ଟର, ଆଉ ଗୋଟେ ଗୁଡାଏ କାରଣ ଆମ ଜଣା ପଡେନି କାହାକୁ କେମିତି ହୁଏ। ହଁ, ଏଇଟା ଗୋଟେ ରୋଗ ଅନ୍ୟ ରୋଗ ଅପେକ୍ଷା, ଯେମିତି ଆପଣ ଗତକାଲି ଯୋଉ ଡିସ୍କସନ ହଉଥିଲା ରିମାଟଏଡ ଆର୍ଥରାଇଟିସ୍, ତା ଅପେକ୍ଷା ଏଇ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଧିକା ହେରିଡିଟାରୀ କମ୍ପୋନେଣ୍ଟ ଥାଏ। ନର୍ମାଲି ଏଇଟା ତା ବାପାର ଥାଏ, ନହେଲେ ତାଙ୍କର ଜେଜେ ବାପାଙ୍କର ଥିବ, ତାଙ୍କର ଅଜାଙ୍କର ଥିବ। ମାଙ୍କର ଫ୍ୟାମିଲି ହଉ କିମ୍ବା ବାପାଙ୍କର ଫ୍ୟାମିଲି ହଉ, ଆପଣ ଯଦି ପଚାରିବେ, ତାଙ୍କର ଫ୍ୟାମିଲି ହିଷ୍ଟ୍ରି ଏଇ ରୋଗରେ ବେଶୀ ସଦୃଢ ଥାଏ। ଆଉ ଗୋଟେ ହେଲା ସ୍ମୋକିଂ। ଦେଖାଯାଇଛି ଏଇ ରୋଗର ପ୍ରୋଗ୍ରେସନ କୁ ବହୁତ ଅଧିକା ବଢାଏ। ଯୋଉମାନେ ସ୍ମୋକିଂ କରିଥାନ୍ତି, ଏଇ ରୋଗଟା ବହୁତ ଆଗକୁ ବଢେ ଆଉ ସେଇଟା ଗୋଟେ ଆମେ ପୁଅର ପ୍ରୋଗ୍ନୋଷ୍ଟିକେସନ କହିଥାଉ। ଏଇ ଦୁଇଟା ହଉଛି ଆମର ମେଇନ ଗୋଟେ HLA B27 ଯୋଉଟା ଜିନ୍ ନର୍ମାଲି ଆଭେଲେବଲ। ଆଉ ଅନ୍ୟ ଜିନ୍ ସବୁ ଅଛି, ଯୋଉଟା କି ଆମେ ନର୍ମାଲି ଟେଷ୍ଟ କରୁନା, ଯୋଉଟା ରିସର୍ଚ୍ଚ ରେ ନର୍ମାଲି ଆମର ଇଏ ଥାଏ, ଯେମିତି ହେଲା ଇରାପ ୱାନ୍, ସେଠି ଜିନ୍ ଆମେ ତ ଟେଷ୍ଟ କରୁନା। ହେଲେ ପ୍ରାୟତଃ କାରଣ ଏଥିରେ ଜଣା ପଡେନି। ମାତ୍ର ମୋଷ୍ଟ ଅଫ the time ଆମର HLA B27 ପ୍ରାୟ 90% କେସରେ, ଯଦି 100ଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ନେବା ରୋଗୀ, ତାରୁ 90 ଜଣଙ୍କର ଏଇ HLA B27 ଜିନ୍ ପଜିଟିଭ ଥାଏ। ତଥାପି ଏହା ମାନେ ନୁହେଁ କି ଯଦି ଜଣଙ୍କର ଜିନ୍ ଥାଏ, ତାର 100% ରୋଗ ହବ କିମ୍ବା ଯଦି ଜଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, 100% ଆମର HLA B27 positive ରହିବା ଦରକାର। ଆଜ୍ଞା ସାର୍, ବହୁତ ଧନ୍ୟବାଦ। ମୁଁ ଡକ୍ଟର ପ୍ରଧାନକୁ ପଚାରିବାକୁ ଚାହିଁବି, ୟାର ଆର୍ଥରାଇଟିସ୍, ଯୋଉ ଆମର ନର୍ମାଲ ଆର୍ଥରାଇଟିସ୍ ରୁ ଇଏ କେମିତି ଅଲଗା ଆଉ ୟାର ପ୍ରିଭେନସନ ଅଛି କି? ଦେଖନ୍ତୁ, ଆମର 100 ପ୍ରକାର ଡିଫରେଣ୍ଟ ଟାଇପ ଅଫ ଆର୍ଥରାଇଟିସ୍ ଅଛି। ତା ଭିତରୁ ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟିଏ ମାନେ ରୋଗ। ଆମେ ସିମ୍ପଲ ୱାର୍ଡରେ କହିବାକୁ ଗଲେ, ଆଙ୍କାଇଲୋସିସ୍ ର ମାନେ ହେଲା ଫିକ୍ସେସନ, ମାନେ ଯୋଡି ହେଇଯିବା। ସ୍ପଣ୍ଡିଲାଇଟିସ୍ ମାନେ ହେଲା ସ୍ପାଇନ୍। ଏଇଟା ଗୋଟେ ଅଣ୍ଟାର ଗୋଟେ ପ୍ରକାର ବାତ। ତ ଏଇ ଯୋଉ ଅଣ୍ଟା ରୋଗର ବାତ ଅଛି, ଏଇଟା ମାନେ ଗୋଟେ ପ୍ରକାର ବାତ, ଯୋଉଥିରେ କି ତାର ସିମ୍ପଟମ ଗୁଡାକ କହିଲେ ବା ଲକ୍ଷଣ ଗୁଡାକ କହିଲେ, ରିସ୍କ ଫ୍ୟାକ୍ଟର କହିଲେ, ଏଇଟା ହେଲା ତାର ମୂଳ, ମାନେ ତାର ଲକ୍ଷଣ। ଆଚ୍ଛା, ଏହାର ପ୍ରିଭେନସନ ହିସାବରେ ଆପଣଙ୍କ ପାଖରେ କିଛି ଡାଇରେକ୍ଟଲି କିଛି ଆମ ପାଖରେ ଏବେ ଉପଚାର ନାହିଁ। ଯୋଉମାନଙ୍କର HLA B27 positive ଅଛି, ସେମାନେ ହାଇ ରିସ୍କରେ ଅଛନ୍ତି। ତ ଆମକୁ ସେମାନଙ୍କୁ ମୂଳରୁ ମାନେ ଚିନ୍ତା କରିବାର ଅଛି ଯେ ଏମାନେ ଏଇ ଡିଜିଜ କେମିତି ହବ ନାହିଁ। ବିଜ୍ଞାନ ଏତେ ପର୍ଯ୍ୟନ୍ତ ଉନ୍ନତି କରିନି ଯେ ଆପଣଙ୍କୁ ଏଇ ଜିନିଷଟା କଲେ ଯେ ଏଇ ରୋଗଟା ହବନି। ସେଟା ସେମିତି କିଛି ହେଇନି। ମୋଷ୍ଟ ଅଫ the time ଏଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ରୋଗଟା ହେଇଥାଏ। କିନ୍ତୁ ଆପଣ ଯଦି ଧରିବେ, ଜଣେ ଲୋକ ସ୍ମୋକର, ନନ୍ ସ୍ମୋକର, ଜଣେ ଲୋକ ଓବିୟସଲି ଜଣେ ସ୍ମୋକ କଲା, ଜିନ୍ ପଜିଟିଭ ଅଛି ମାନେ ହେବାର ଚାନ୍ସେସ୍ ଅଧିକା। ସେକେଣ୍ଡ ହେଲା, ଆପଣ ଯଦି ଧରନ୍ତୁ ଓବିସ୍ ଅଛନ୍ତି, ହାଇ ସଲ୍ଟ କନଜମ୍ପସନ, ତାପରେ ଆପଣଙ୍କର ଲାଇଫଷ୍ଟାଇଲ ଭଲ ନାହିଁ, ଏକ୍ସରସାଇଜ କରୁନାହାନ୍ତି, ଜଙ୍କ ଫୁଡ ଗୁଡାଏ ଖାଇବେ, ଆଉ ମାନେ ଗୁଡାଏ ମାନେ ଆପଣଙ୍କର ମାନେ ଲାଇଫଷ୍ଟାଇଲରେ ବହୁତ ପ୍ରକାର ଷ୍ଟ୍ରେସ୍ ରହୁଛି, ଏଇଟା ହଉଛି କମନ ଫ୍ୟାକ୍ଟର, ଯୋଉଟା କି ସବୁ ଅଟୋଇମ୍ୟୁନ ଡିଜିଜକୁ ମାନେ ପ୍ରୋଗ୍ରେସନ ପାଇଁ ବା ଇନିସିଏସନ ପାଇଁ ହେଲ୍ପ କରିଥାଏ। ତ ଆପଣ ସେୟା ଆଟଲିଷ୍ଟ କରିପାରିବେ ଯେ ଯୋଉଥିକି ଗୋଟେ ପରିବେଶ ସୃଷ୍ଟି ନ ହୁଏ ଏ ରୋଗ ତିଆରି ହେବା ପାଇଁ। ଜଣେ ଯଦି ଫ୍ୟାମିଲିରେ ଯଦି ଜଣେ ଲୋକଙ୍କର ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି, ଏବେକା ମାନେ ସମୟରେ ଖାଲି ଆମେ ସେତିକି ହିଁ ଉପଦେଶ ଦେଇପାରିବା। ଏଇ ରୋଗକୁ ମାନେ ଟୁ ସମ୍ ଏକ୍ସଟେଣ୍ଟ ପ୍ରିଭେନସନ ତ କହିହବନି, ମାନେ ଚେଷ୍ଟା କରାଯାଇ ପାରିବ ଯେମିତି ନ ହୁଏ, ଏହା ହିଁ କୁହାଯାଇପାରିବ। ଡକ୍ଟର ପ୍ରଧାନ ଯୋଉ ଭଳିଆ କହିଲେ କି ଲାଇଫଷ୍ଟାଇଲ ଚେଞ୍ଜ ରେ ଆମେ ପ୍ରିଭେଣ୍ଟ କରିପାରିବା, ଆଉ ଏବେ ଯାଇ ଏମିତି କିଛି ନାହିଁ କି ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ଗୋଟେ ସ୍ୱସ୍ଥ ଲାଇଫଷ୍ଟାଇଲ ରେ ଆମେ ଯଦି ଆମର ହିଷ୍ଟ୍ରି ଅଛି, ଆମେ ତାକୁ ଦେଖିପାରିବା, ଏଇଭଳିଆ ବେମାରୀ ଆମକୁ ନ ହଉ। କିନ୍ତୁ ଡକ୍ଟର ପାତ୍ର, ମୁଁ ଏହା ପଚାରିବାକୁ ଚାହୁଁଛି କି ୟାର କଣ କଣ ଚିକିତ୍ସା ପଦ୍ଧତି ଅଛି? ଫିଜିଓଥେରାପି, ମେଡିସିନ ବା ସର୍ଜରୀ, କଣ ଏଥିରେ କାମ ଦିଏ? ଦେଖନ୍ତୁ, ଚିକିତ୍ସା, ଏଇଟା ହଉଛି ବାତ ରୋଗ, ଯୋଉଥିରେ କି ଆମେ ନର୍ମାଲି ଚିକିତ୍ସା, ମେଡିସିନ ଚିକିତ୍ସା ମାଧ୍ୟମରେ ଆମେ ବହୁତ ରୋଗୀକୁ ଆମେ ନର୍ମାଲ ଲାଇଫ ବଞ୍ଚେଇ ପାରିବା, ଯଦି ଆମେ ଠିକ ସମୟରେ ତାକୁ ଡାଇଗ୍ନୋସିସ୍ କରୁଛୁ। ୱାନ୍ସ ଆପଣଙ୍କର, ଯେମିତି ଡକ୍ଟର ପ୍ରଧାନ କହିଲେ, ଆଙ୍କାଇଲୋସିସ୍ ବୋନ ଫ୍ୟୁଜନ ହେଇଯାଉଛି, ତାହେଲେ ଆପଣ ଯେତେ ମେଡିସିନ ଚିକିତ୍ସା କଲେ ବି ସେତେବେଳେ ବେଶୀ ଫରକ ପଡେ ନାହିଁ। ଓନ୍ଲି ଆପଣଙ୍କର ପେନ୍ ଟା ସିନା କମିବ, ଡିଜିଜ ବଢିବାରେ ଲାଗିଥାଏ। ତେଣୁ ଫାର୍ଷ୍ଟ ହଉଛି କି ଏର୍ଲି ଡାଇଗ୍ନୋସିସ୍, ଯୋଉଟା କି ଆପଣ ମାନେ ଆଜି ଆୱାରନେସ୍ ତିଆରି କରୁଛନ୍ତି, ସେଇଟା ବହୁତ ଭଲ କଥା କି ଆମେ ଆୱାରନେସ୍ ତିଆରି କରିବା ଦରକାର କି ଯଦି ଆପଣ ସକାଳେ ଉଠିଲେ, ଯଦି ଅଧଘଣ୍ଟାରୁ ଅଧିକା ପେନ୍ ରହୁଛି ବେଡ୍ ରୁ ଉଠିଲା ବେଳେ, ସେଇଟା ଆପଣ ଜାଣିବେ ଇନଫ୍ଲାମେଟରୀ ଲୋ ବ୍ୟାକ୍ ପେନ୍। ସେତେବେଳେ ଆପଣ ଗୋଟେ ରିମାଟୋଲୋଜିଷ୍ଟ କୁ ଦେଖେଇବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଏଇ ଲୋ ବ୍ୟାକ୍ ପେନ୍ ରହିଲା 2 ମାସରୁ ଅଧିକା, ତାହେଲେ ନିହାତି ଏଇଟା ଗୋଟେ କ୍ରନିକ ଇନଫ୍ଲାମେଟରୀ ଲୋ ବ୍ୟାକ୍ ପେନ୍, ଯେତେବେଳେ ଆପଣ ରିମାଟୋଲୋଜିଷ୍ଟ କୁ ନିହାତି ଦେଖିବା ଦରକାର। କାହିଁକି ମୁଁ କହୁଛି, ଯଦି ଆପଣ ଏର୍ଲି ଷ୍ଟେଜରେ ଯଦି ଆପଣ ଟ୍ରିଟମେଣ୍ଟ କରିବେ, ତାହେଲେ ଆମ ଡିଜିଜ ର ପ୍ରୋଗ୍ରେସନ ଟାକୁ ଆମେ ସେଟା ଅଟକେଇ ପାରିବା। ୱାନ୍ସ ଆପଣଙ୍କର ୱିଣ୍ଡୋ ଅପରଚୁନିଟି ପଳେଇ ଗଲେ, ଆପଣ ଯେତେ ଯାହା ମେଡିସିନ ଦେଲେ ବି ଆପଣଙ୍କର ଡିଜିଜ ଟା ପ୍ରୋଗ୍ରେସନ ବଢିଥାଏ। ହେଲେ କଣ କଣ ଚିକିତ୍ସା ମାଧ୍ୟମ ଅଛି? ଗୋଟେ ହେଲା ଆପଣଙ୍କର ମେଡିସିନ, ଯୋଉଟା କି ଆମେ କହୁ NSAID, non steroidal anti inflammatory drug, ଯୋଉଟା ଆମେ ଦେଇଥାଉ। ହେଲେ ଯେତେବେଳେ ଆମେ ଦଉ non steroidal anti inflammatory drug, ଗୁଡାଏ ଲୋକ ଭାବନ୍ତି ଏଇଟା ତ ସାର୍ ଆମକୁ ଗଲୁ, ଆମକୁ ଖାଲି ସାର୍ ମାନେ ପେନ୍ କିଲର ଦେଲେ। ନା, ଏଇଟା ଆମେ ପେନ୍ କିଲର ନୁହଁ, ଯୋଉଟା କି ନର୍ମାଲ ଆମେ କହୁ non steroidal anti inflammatory medication, ଯୋଉଥିରେ କି ଶରୀରରେ ଇନଫ୍ଲାମେସନ ଥାଏ। ଏଇ ଆଣ୍ଟି ଇନଫ୍ଲାମେଟୋରୀ ମେଡିକେସନ ଟା ଆପଣ ଇନଫ୍ଲାମେସନ ଟାକୁ ବନ୍ଦ କରେ। ତାଙ୍କର ଯେତେବେଳେ ଆପଣ ବ୍ଲଡ ଟେଷ୍ଟ କରନ୍ତି, ଗୁଡାଏ କ୍ଷେତ୍ରରେ ଇଏସଆର ଆଉ ସିଆରପି ବଢିଥାଏ, ମାନେ ଶରୀରରେ ଇନଫ୍ଲାମେସନ ଅଧିକା ଥାଏ। ଯେତେବେଳେ ହୁଏତ ଆପଣ ନାପ୍ରୋକ୍ସିନ ଦେଇପାରନ୍ତି କିମ୍ବା ଇଣ୍ଡୋମେଥାସିନ ଦେଇପାରନ୍ତି। ଡିଫରେଣ୍ଟ ଆନାଲଜେସିକ ଦିଆଯାଇଥାଏ। ଯେକୌଣସି ଆନାଲଜେସିକ ଦିଆଯାଏ, ଫାର୍ଷ୍ଟରେ 2 ସପ୍ତାହ ଦିଆଯାଏ। ଯଦି କାମ କରେନି, ଆଉ ଗୋଟେ ଆନାଲଜେସିକ ଦିଆଯାଏ। ଯଦି ସେଇ ସମୟରେ ଯଦି ଆପଣଙ୍କର ମେରୁଦଣ୍ଡ ହାଡ ପେନ୍ କିମ୍ବା ଅଣ୍ଟା ବ୍ୟଥା କମେନି, ସେତେବେଳେ ଆପଣଙ୍କର ବାୟୋଲୋଜିକାଲ କୁ ଆମେ ଟ୍ରାଏ କରିଥାଉ, ଯୋଉଟା କି ଆଣ୍ଟି ଟିଏନଏଫ କିମ୍ବା ଆଣ୍ଟି ଆଇଏଲ 17। ଏସବୁ ବାୟୋଲୋଜିକାଲ ମଲିକ୍ୟୁଲ ଅଛି ଯୋଉଟା କି ବ୍ୟବହାର କରାଯାଇଥାଏ। ଆଉ ଯଦି ଜଣଙ୍କର, ଯେମିତି ଅଲରେଡି ପ୍ରଧାନ କହିଲେ, ତାର ଅନ୍ୟ ଲକ୍ଷଣ ହଉଛି ଆପଣଙ୍କର ଆଣ୍ଠୁ ବଥା ହବ, ଏଙ୍କେଲ ଜଏଣ୍ଟ ପେନ୍ ହବ କିମ୍ବା ବେଳେ ବେଳେ ଏଲବୋ ଜଏଣ୍ଟ ପେନ୍ ହବ, ଯେ ସେତେବେଳେ ଆପଣ ସଲଫାସାଲାଜିନ ଗୋଟେ ମେଡିସିନ ଅଛି ଯୋଉଟା କି ବ୍ୟବହାର କରାଯାଇଥାଏ। ଚିକିତ୍ସା ବହୁତ ସରଳ, ବହୁତ ସହଜ। ମାତ୍ର ପ୍ରଥମ କଥା ଗୁରୁତ୍ୱ ଦେବାର ଅଛି ଆମର ଏର୍ଲି ଡାଇଗ୍ନୋସିସ୍ ଉପରେ। ଯଦି ଆପଣଙ୍କର ଏର୍ଲି ଫେଜରେ ଯଦି ଆମେ ଠିକ ସେ ଟ୍ରିଟମେଣ୍ଟ କରୁ ଆଉ proper physiotherapy, proper spinal strengthening exercise ଯଦି ଆଡଭାଇସ ଦେଇଥାଉ, ସେତେବେଳେ ଏଇ ଡିଜିଜ ପ୍ରୋଗ୍ରେସନ ଟାକୁ ଆମେ ଅଟକେଇ ପାରିବା। ଏହା ନାହିଁ କି ଏଇ ଚିକିତ୍ସାର ନାଇଁ, ବହୁତ କଷ୍ଟଲି ଚିକିତ୍ସା, ଏତେ କରିବା କରିହବନି, ସେମିତି କିଛି ନୁହଁ। ଏର୍ଲି ଫେଜରେ ଯଦି ଡାଇଗ୍ନୋସିସ୍ କରନ୍ତି, ତାହେଲେ ଆମେ ବହୁତ ସରଳ ଭାବରେ ଚିକିତ୍ସା କରିପାରିବା। ଧନ୍ୟବାଦ ସାର୍। ମୁଁ ଡକ୍ଟର ପ୍ରଧାନକୁ ପଚାରିବାକୁ ଚାହିଁବି କି ସାର୍, ଫିଜିଓଥେରାପି କେତେ ଲାଭକାରୀ, exercise or physiotherapy ankylosing spondylitis patients ପାଇଁ? ଦେଖନ୍ତୁ, ଆମେ ଏଇ ରୋଗର ଯେମିତି ଡକ୍ଟର ପାତ୍ର ଅଲରେଡି ଷ୍ଟାର୍ଟ କଲେ ଯେ ଆମେ ଚିକିତ୍ସା ପଦ୍ଧତି ବହୁତ ସରଳ। ପ୍ରଥମ ହେଲା ପେସେଣ୍ଟ ଏଜୁକେସନ। ଆମେ ପେସେଣ୍ଟକୁ ବୁଝାଇବାର ଅଛି ଏଇଟା ଗୋଟେ କ୍ରୋନିକ ଡିଜିଜ, ଧୈର୍ଯ୍ୟ ରଖିବାର ଅଛି। ଟ୍ରିଟମେଣ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ହେବ। ଯେମିତି ଏନସେଡ୍ସ ହେଲା ବା ବାୟୋଲୋଜିକ ହେଲା ବା ସଲଫାସାଲାଜିନ ହେଲା, ଦିଆହବ। ତାପରେ ଏଇ ଡିଜିଜରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫିଜିଓଥେରାପି। ମୁଁ ତ ବହୁତ ସମୟରେ ରୋଗୀଙ୍କୁ କୁହେ ଯେ ଆପଣ ଯଦି ଏକ୍ସରସାଇଜ ନ କରିବେ, ଏହାର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇନି ବୋଲି ଭାବନ୍ତୁ। ତ ଆପଣ 50% ହେଲା ଏକ୍ସରସାଇଜ, 50% ହେଲା ମେଡିସିନ। ସବୁଠୁ ବେଷ୍ଟ ଏକ୍ସରସାଇଜ ହେଉଛି ଆମ ଏଇଥିପାଇଁ ହେଲା ସୁଇମିଂ, ପହଁରିବା, ସାଇକ୍ଲିଂ, ସବୁ ପ୍ରକାର ଏରୋବିକ୍ ଏକ୍ସରସାଇଜେସ୍। ଯେହେତୁ ଏଇ ରୋଗରେ ଜଏଣ୍ଟ ଗୁଡାକର ଗୋଟେକୁ ଗୋଟେ ଫ୍ୟୁଜ୍ ହେଇଯିବାର ଚାନ୍ସେସ୍ ଥାଏ, ଆପଣ ଯେତିକି ମୁଭମେଣ୍ଟ କରିବେ, ମୋବିଲିଟିଟା ସେତିକି ଫ୍ଲେକ୍ସିବୁଲ ରହିପାରିବ। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯେମିତି କହିଲେ ଡକ୍ଟର ପାତ୍ର ଯେ ଆମେ ଜୀବନଶୈଳୀଟାକୁ ଯେମିତି ନର୍ମାଲ ଲୋକ ଭଳିଆ ଚଳେଇବା, ସେଇଭଳିଆ ଏଇଟା। ତ ଆପଣ ରୋଗ ଯେମିତି ଷ୍ଟିଫ୍ କରୁଛି, ତାକୁ ନ ଷ୍ଟିଫ୍ ନ ହେବା ପାଇଁ ବା ସେମିତି ମାନେ ଫ୍ଲେକ୍ସିବିଲିଟି ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ସବୁ ପ୍ରକାର ଏକ୍ସରସାଇଜ କରିବାକୁ ପଡ଼ିବ। ଆଉ ଫିଜିଓଥେରାପି ଡେଫିନେଟଲି ଗୋଟେ important part and parcel of treatment. ଆମେ ରୋଗୀକୁ କହୁ ଯେ ରେଗୁଲାର ନିୟମିତ ଭାବରେ ଏକ୍ସରସାଇଜ କର, ତା ସାଙ୍ଗରେ ଶୋଇବା ପୋସ୍ଚର ମେଣ୍ଟେନ୍ କର, ଯେମିତି ଷ୍ଟ୍ରେଟ୍ ବସିବା କଥା, ଯେହେତୁ ଏଇଟା ବଙ୍କା ହେବାର ଚାନ୍ସ ଅଛି ଆଗକୁ। ତାପରେ ଆମେ ଶୋଇବା ସମୟରେ କିଛି ସମୟ 10-15 ମିନିଟ୍ ପେଟେଇକି ଶୋଇବେ, ପେଟ ଉପରେ ଭରା ଦେଇକି ଶୋଇବେ, ସୋ that ସ୍ପାଇନଟା ଆଗକୁ ବଙ୍କା ନ ହୁଏ। ଏଇ ଜିନିଷଟାକୁ ଲକ୍ଷ୍ୟ ରଖିହେବ। ଆଉ ଥାର୍ଡ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ହେଉଛି breathing exercise. Deep breathing exercise କ'ଣ କରିବ? ଆପଣଙ୍କର ଛାତିର ଯୋଉ ନିଶ୍ୱାସ ପ୍ରଶ୍ୱାସ ମସଲ ଯୋଉଟା ଅଛି, ଯୋଉ ରିବ୍ କେଜ୍ ବା ଛାତିଟାକୁ ଫୁଲେଇକି ରଖିବ। ଯେହେତୁ ଏ ରୋଗଟା ଆପଣ ଛାତିକୁ ଚିପିକି ଧରିବ, ସଂକୁଚିତ କରିଦେବ, ତାକୁ ପ୍ରିଭେନ୍ସନ ପାଇଁ ଆପଣ ତାକୁ ଡିପ୍ ବ୍ରିଦିଂ ଏକ୍ସରସାଇଜ ପାଇଁ ଆଡଭାଇସ୍ ଦେବାକୁ ପଡ଼ିବ। So regular aerobic exercise, cycling, swimming, jogging, ତା ସାଙ୍ଗରେ deep breathing exercises, posture maintenance, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏଇଥିରେ ଫିଜିଓଥେରାପିର most important part of treatment. Sir, ଏଥିରେ କଣ ଆମକୁ ରେଗୁଲାର ମେଡିସିନ ଖାଇବାକୁ ପଡିବ, ଯେମିତି ଡାଇବେଟିସ୍ କି ବିପି ପେସେଣ୍ଟ କୁ ଖାଇବାକୁ ପଡେ? ନିହାତି ଭାବରେ। ଆପଣ ଯେମିତି ଡକ୍ଟର ପାତ୍ର କହିଲେ ଯେ ଆମେ କହିଲୁ ପେସେଣ୍ଟ ଏଜୁକେସନ, ଏଥିରେ ରୋଗୀ, ରୋଗୀର ସମ୍ପର୍କୀୟ ବା ଘରୋଇ ଲୋକ ନିଶ୍ଚିତ ଭାବରେ ପ୍ରଥମରୁ ହିଁ ବୁଝି ନେବା ଦରକାର। It's a life long disease, it's well treatable disease. ଭଲରେ ଚିକିତ୍ସା କରିହେବ। ଆପଣ ଚିକିତ୍ସା କଲେ ଆପଣ ଯେକୌଣସି ଲୋକ ପୃଥିବୀର ଭଳିଆ ଆପଣ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ। ହଁ, ଔଷଧର ଭଲ ମନ୍ଦ ରହିଛି, ତାର ସାଇଡ ଇଫେକ୍ଟ ଅଛି, ଗୁଡ଼ାଏ ଜିନିଷ ଅଛି, ଯୋଉଟା କି ଆପଣଙ୍କ ଡକ୍ଟର ହିଁ ତାଙ୍କୁ time to time, time to time educate କରିକି ଆପଣଙ୍କୁ ରଖିବେ। ସେଥିରେ ଧୈର୍ଯ୍ୟ ରଖିବା ଦରକାର। ଏମିତି ହତାଶ ହେଇକିରି ବା ଅଧୈର୍ଯ୍ୟ ହେଇକିରି ଯଦି ଆପଣ ଯଦି ବିଭିନ୍ନ ଅନ୍ୟ ଚିକିତ୍ସା ଗୁଡାକ କରିବେ, ଆୟୁର୍ବେଦିକ ହେଲା, ହୋମିଓପାଥି ହେଲା, ମୁଁ କହୁନି ସେଗୁଡ଼ା ସାଇନ୍ସ ନୁହେଁ, କିନ୍ତୁ ଏଇ ଡିଜିଜ୍ ପାଇଁ ସ୍ପେସିଆଲି ତାର ଟ୍ରିଟମେଣ୍ଟ ଏବେ ଯାଏଁ କିଛି ମାନେ ଆମେ କିଛି ଉପକୃତ ଲାଭ ବା ଲାଭବାନ ହେବାର ସମ୍ଭାବନା ବହୁତ କମ୍। ତ ସେଥିପାଇଁ ସେଗୁଡାକ ନ ଯାଇକିରି ଆପଣ ଡାଇରେକ୍ଟଲି ମେଡିକାଲ ଚିକିତ୍ସାକୁ ଆସିକି ତାର ଚିକିତ୍ସା କରେଇକିରି ଫଲୋଅପରେ ରହିଲେ ଡେଫିନେଟଲି ଆପଣ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ। ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ। ଡକ୍ଟର ପାତ୍ର, ମୁଁ ପଚାରିବାକୁ ଚାହୁଁଥିଲି, ଯଦି ଜଣକୁ ହେଇଯାଇଛି, ଯଦି ଜଣେ ଆଙ୍କଲାଇଜିଂ ସ୍ପଣ୍ଡିଲାଇଟିସ୍ ପେସେଣ୍ଟ ପୀଡିତ ଅଛନ୍ତି, ସେ କଣ କଣ ବର୍ଜନ କରିବା ଦରକାର ଆଉ ତାଙ୍କର ଜୀବନ ଶୈଳୀରେ କଣ ଚେଞ୍ଜ ସେ ଆଣିବାର ଦରକାର ଗୋଟେ ନର୍ମାଲ ଲାଇଫ ଲିଡ୍ କରିବା ପାଇଁ? ଫାର୍ଷ୍ଟ ହେଲା ଟ୍ରିଟମେଣ୍ଟ, ଏର୍ଲି ଟ୍ରିଟମେଣ୍ଟ, ସେଇଟା ହଉଛି ସବୁଠୁ ନିହାତି ଦରକାର। ଟ୍ରିଟମେଣ୍ଟ ପରେ ଯେମିତି ଅଲରେଡି ଡକ୍ଟର ପ୍ରଧାନ କହିସାରିଲେଣି କି ଆକ୍ଟିଭ ଲାଇଫ, ସ୍ପୋର୍ଟିଭ ଲାଇଫ ନିହାତି ଦରକାର। ଏଇ ଡିଜିଜ ରେ ଯଦି ଆପଣ ରେଷ୍ଟ ନେବେ, ବିମାରୀ ବଢିବ। ଆପଣ ସବୁବେଳେ ମନେ ରଖିବା ଦରକାର, ନଦୀ ପାଣିଟା ସଫା, ବନ୍ଧ ପାଣିଟା ଖରାପ। କାହିଁକି? ନଦୀ ପାଣିଟା ସବୁବେଳେ ବହୁଥାଏ, ବନ୍ଧ ପାଣିଟା ଜମା ହେଇଥାଏ, ତେଣୁ ସବୁ ଆବର୍ଜନା ବସିଯାଏ। ମୁଁ ସବୁବେଳେ ପେସେଣ୍ଟ ମାନଙ୍କୁ ଏଇ ଏକ୍ଜାମ୍ପଲ ଦିଏ, ଯେତେ ଆପଣ ରନିଂ କରିବେ କିମ୍ବା ସୁଇମିଂ କରିବେ, ବ୍ୟାଡମିଣ୍ଟନ ଖେଳିବେ, ଆକ୍ଟିଭ ରହିବେ, ଏଇ ବିମାରୀ ଆପଣଙ୍କୁ ସୁସ୍ଥ ରଖିବ। ଏଇ ଗୋଟେ ବିମାରୀ ଯୋଉଥିରେ କି ଏକ୍ସରସାଇଜ ର ଭୂମିକା ଔଷଧର ଅପେକ୍ଷା ବି ବହୁତ ଅଧିକା ଦେଖାଯାଇଛି। 50-50% ଆପଣ ଭାବନ୍ତୁ, ଗୋଟେ ଔଷଧର ଭୂମିକା ଯେତିକି, ଏକ୍ସରସାଇଜ ର ଭୂମିକା ବି ସେତିକି। ତେଣୁ ଏର୍ଲି ଡାଇଗ୍ନୋସିସ୍, ସ୍ପୋର୍ଟିଭ ଲାଇଫ। ତାପରେ ହେଲା କଣ କଣ ଖାଦ୍ୟ ବର୍ଜନ କରିବା ଦରକାର, ଯେମିତି ଅଲରେଡି ଦେଖାଯାଇଛି ମୋଟା ଲୋକ କିମ୍ବା ଜଙ୍କ ଫୁଡ, ଫାଷ୍ଟ ଫୁଡ ଏସବୁ ଯେତେବେଳେ ଖାଆନ୍ତି ଲୋକ, ଏଇଥିରେ ବହୁତ ରୋଗଟା ବଢି ଯାଇଥାଏ। ଆଉ ସ୍ମୋକିଂ ଏଭଏଡ କରିବା ନିହାତି ଆବଶ୍ୟକ। ଆଉ ଗୋଟେ ହେଲା ଆପଣଙ୍କର ହାଇଜିନ୍ ଖାଦ୍ୟ ଖାଇବା ନିହାତି ଦରକାର। କାହିଁକି ଏ ରୋଗ ଦେଖାଯାଏ, ଯେତେବେଳେ ଆପଣଙ୍କର ଡିସେଣ୍ଟ୍ରି ହୁଏ କିମ୍ବା ଡାଇରିଆ ହୁଏ, ଏଇ ରୋଗର ଇନଫ୍ଲାମେସନ ପୁଣି ବଢି ଯାଇଥାଏ। ଗୁଡାଏ ଲୋକମାନଙ୍କର ଏଇ ରୋଗରେ ଦେଖାଯାଇଛି ଆପଣଙ୍କର ଅନ୍ତନଳୀରେ ଇନଫ୍ଲାମେସନ ଥାଏ, ଯୋଉ ଇନଫ୍ଲାମେସନ ଯୋଗୁ ଆପଣ ବାତ ରୋଗଟା ଦେଖାଯାଇଥାଏ। ତେଣୁ ଆପଣଙ୍କର ଯେମିତି ହାଇଜିନ୍ ଆଉ green vegetables, junk food avoid କରିବା ଦରକାର। ଗ୍ରୀନ ଭେଜିଟେବଲ୍ସ, ହାଇଜିନ୍ ଖାଦ୍ୟ ନିହାତି ଖାଇବା ଦରକାର, ଯେମିତି ଆପଣଙ୍କୁ ଡାଇରିଆ କିମ୍ବା ଡିସେଣ୍ଟ୍ରି ନ ହବ, ସେଇଟା ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ ଯେତେବେଳେ ଆପଣ ଅଛି ପରିବାରରେ କିଛି ଆପଣ ଭାବୁଛନ୍ତି ମୋର ବାପାଙ୍କୁ ହେଇଛି, ମତେ ବି ମୋର ବି ହେଇପାରେ, ତ ଆପଣ ଏର୍ଲି ସ୍ପୋର୍ଟିଭ ଲାଇଫ ରଖନ୍ତୁ। ଯଦି ଆପଣ ଏର୍ଲି ସ୍ପୋର୍ଟିଭ ଲାଇଫ ଖେଳ ଖେଳ ଖେଳି ଯେତେ କରିବେ, ଆପଣଙ୍କର ହୁଏତ ଆମର ବିମାରୀ ବି ନ ହେଇପାରେ, ବିମାରୀ ବି ଦେଖାଯାଇ ନପାରେ। ତେଣୁ ସ୍ପୋର୍ଟିଭ ଲାଇଫ ନିହାତି ଦରକାର। ଆଜ୍ଞା, ବହୁତ ଧନ୍ୟବାଦ ଡକ୍ଟର ପାତ୍ର। ଡକ୍ଟର ପାତ୍ର ଯେମିତି କହିଲେ ଆମକୁ ଗୋଟେ ହେଲ୍ଦି ଲାଇଫ ଦରକାର, ଗୋଟେ ସ୍ପୋର୍ଟିଭ ଲାଇଫ ଦରକାର। ଡକ୍ଟର ପ୍ରଧାନ, ମୁଁ ପଚାରିବାକୁ ଚାହୁଁଛି କି କୋଭିଡ କଣ ଏଇ ଆର୍ଥରାଇଟିସ୍, ଲୁପସ୍ ଆଉ ଆଙ୍କଲାଇଜିଂ ସ୍ପଣ୍ଡିଲାଇଟିସ୍ ପେସେଣ୍ଟସ୍ ମାନଙ୍କୁ ବେଶୀ ଏଫେକ୍ଟ କରିବ, ଯେହେତୁ ସେମାନେ ଇମ୍ୟୁନୋ ସପ୍ରେଣ୍ଟସ୍ ଖାଉଛନ୍ତି, ତ ତାଙ୍କ ଉପରେ ଏଇଟା କଣ ସେମାନେ ବେଶୀ ଭଲନରେବଲ? ନୁହେଁ ମ୍ୟାଡାମ, ଏଇଟା ସବୁଠୁ ମାନେ ବହୁତ ବଡ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ ଯେ ଆମର ରୋଗୀମାନେ ବହୁତ ସମୟରେ ପଚାରୁଛନ୍ତି ଯେ ଏଇ ରୋଗଟା କୋଭିଡ ଟା ଆମକୁ ବେଶୀ ହବ କି, ବା ହେଇଗଲେ ଆମକୁ ବହୁତ ବେଶୀ ଏଫେକ୍ଟ କରିବ କି? ଏଇଭଳିଆ ଜମା ନୁହେଁ। ଆପଣ ସେମିତି ହିସାବରେ ଭୟଭୀତ ହେବା କଥା ନୁହେଁ। କୋଭିଡ ଗୋଟେ it's a pandemic, generalise ସମସ୍ତଙ୍କୁ ହଉଛି। Diabetes patient, blood pressure patient, obese patient, ଛୁଆ ପିଲା, ଇଏ କାହାକୁ ଛାଡିବନି। ତ ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପେସେଣ୍ଟକୁ ହବନି ବୋଲି ସେମିତି ନାହିଁ, ବା ଅଧିକା ବି ହବନି। ଯଦି ଆପଣଙ୍କର ଏଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ତାଠେ ଅଧିକା ଦେଖାଯିବ ସେମିତି କିଛି ନାହିଁ। ବା ରୋଗର ମାତ୍ରା ଯେ କୋଭିଡ ଟା ବେଶୀ ସିରିୟସ ହବ ସେଇଟା ବି ନୁହେଁ, ବା ରୋଗ ବି ବଢିବ ସେମିତି ବି ନୁହେଁ। ଏମିତି କିଛି ମାନେ ଡାଇରେକ୍ଟଲି ପ୍ରୁଭ୍ ଏବେ ଯାଏଁ କିଛି ଆମ ପାଖରେ ନାହିଁ। ତ ସେମାନେ ତାଙ୍କ ମେଡିକେସନ କଣ୍ଟିନ୍ୟୁ କରିପାରିବେ ସାର୍? ଡେଫିନେଟଲି କଣ୍ଟିନ୍ୟୁ କରିବେ। ଯଦି ଟେମ୍ପୋରାରିଲି ସେମାନେ ଯଦି ବାୟୋଲୋଜିକ ଡ୍ରଗ ନେଉଛନ୍ତି, ଓବିୟସଲି ସେଟା ବନ୍ଦ ହବ। କୋଭିଡ ଚିକିତ୍ସା ସରିଲା ପରେ ଆପଣ ରିକଭରି ହେଲା ପରେ ହୁଏତ ମାନେ ପୁଣି ଡକ୍ଟର ଡିସାଇଡ୍ କରିବେ ଯେ ଆପଣଙ୍କର ଲଙ୍ଗ ଇନଭଲଭମେଣ୍ଟ ଥିଲା ବା କୋଭିଡରେ କଣ ହେଇଥିଲା, ତାକୁ ଦେଖିକିରି ପୁଣି ନୂଆ ଟ୍ରିଟମେଣ୍ଟ ଷ୍ଟ୍ରାଟେଜି ଷ୍ଟାର୍ଟ ହେଇଥିବ, ଷ୍ଟାର୍ଟ କରାଯାଇ ପାରିବ। ଆଜ୍ଞା, ବହୁତ ଧନ୍ୟବାଦ ଡକ୍ଟର ପାତ୍ର। ମୁଁ ପଚାରିବାକୁ ଚାହୁଁଛି କୋଭିଡ ଭ୍ୟାକ୍ସିନ ଟା କଣ ତାଙ୍କ ପାଇଁ ସେଫ୍, ଆଉ ସେଇଟା କଣ ଏଫିସିଏଣ୍ଟ ରହିବ ତାଙ୍କ ଉପରେ? ସେମାନେ କଣ ଏଇ ପେସେଣ୍ଟ ମାନେ ଯୋଉ ନେଇପାରିବେ? ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପେସେଣ୍ଟ ମାନେ ସାଧାରଣ ଲୋକମାନଙ୍କ ଭଳିଆ ଭ୍ୟାକ୍ସିନ ନେଇପାରିବେ। ସେମାନେ ଯଦି ବାୟୋଲୋଜିକାଲ ବା ନିଅନ୍ତୁ କିମ୍ବା ସଲଫାସିଲିସିନ ଖାଉଥାନ୍ତୁ କିମ୍ବା ଆପଣଙ୍କର ଏନଏସଆଇଡି ଖାଉଥାନ୍ତୁ, ସେମାନେ ସାଧାରଣ ଲୋକ ଭଳି ଭ୍ୟାକ୍ସିନ ନେଇପାରିବେ। ହଁ, ଯଦି ଜଣେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କୌଣସି କାରଣବଶତଃ ମେଥୋଟ୍ରିକ୍ସେଟ୍ ଖାଉଥିବ, ଯଦି ସେମାନେ ଭ୍ୟାକ୍ସିନ ନିଅନ୍ତି, ତାହେଲେ ଭ୍ୟାକ୍ସିନ ନେବାର ପରେ ଗୋଟେ ସପ୍ତାହ ମେଥୋଟ୍ରିକ୍ସେଟ୍ ବଟିକା ବନ୍ଦ ରହିବ। ନହେଲେ ନଚେତ ଯଦି ଏନଏସଆଇଡି କିମ୍ବା ସଲଫାସାଲାଜିନ୍ କିମ୍ବା ଏଣ୍ଟି-ଟିଏନଏଫ ବାୟୋଲୋଜିକାଲ ହଉ ଯଦି ସେମାନେ ନଉଥିବେ, ତାହେଲେ ସେମାନେ ସାଧାରଣ ଲୋକ ଭଳି ସେଇ ଔଷଧ କଣ୍ଟିନ୍ୟୁ କରିବେ, ସେମାନେ ଭ୍ୟାକ୍ସିନ ନେଇପାରିବେ, କୌଣସି ଡରିବାର ଆବଶ୍ୟକ ନାହିଁ। ଯଦି ସେମାନେ ମେଥୋଟ୍ରିକ୍ସେଟ୍ ମେଡିସିନ ଖାଉଛନ୍ତି, ତାହେଲେ ଭ୍ୟାକ୍ସିନ ନେବାର ଗୋଟେ ସପ୍ତାହ ପରେ ଆପଣ ଫଲିଟ୍ରାସ୍ ବନ୍ଦ କରିବେ। ବହୁତ ବହୁତ ଧନ୍ୟବାଦ। କହିବାକୁ ଚାହିଁବି ତାଙ୍କର ପେସେଣ୍ଟ ମାନଙ୍କୁ କିଛି ଟିପ୍ସ ଦେବାକୁ ଚାହିଁବେ ଯୋଉଥିରେ ସେ ଗୋଟେ ନର୍ମାଲ ଲାଇଫ ଲିଡ୍ କରିପାରିବେ। ଲାଷ୍ଟ ସାର୍ କିଛି ଆପଣ ଡକ୍ଟର ପ୍ରଧାନ ତାପରେ ଡକ୍ଟର ପାତ୍ର ଦିଟା କିଛି ସନ୍ଦେଶ ପେସେଣ୍ଟ ମାନଙ୍କୁ ଯୋଉମାନେ ଦେଖନ୍ତୁ, ହଁ, ମୋର ମାନେ ଭ୍ୟୁ ପଏଣ୍ଟ ହେଲା ଯେ ଏଇ ରୋଗରେ ଆପଣଙ୍କୁ ଗୋଟେ ଫ୍ୟାମିଲି, ଡକ୍ଟର ଆଉ ପେସେଣ୍ଟ ଏମାନେ ଗୋଟେ ଟ୍ରାଙ୍ଗେଲ ବା ଗୋଟେ ଟିମ୍ ବନେଇବାକୁ ପଡିବ। ପେସେଣ୍ଟ ରିଲେଟିଭ ଆଉ ପେସେଣ୍ଟ ବୁଝିବା ଦରକାର, ଫାର୍ଷ୍ଟ ଅଫ୍ ଅଲ୍, ଯେଟା କ୍ରୋନିକ ଲାଇଫ ଲଙ୍ଗ ଡିଜିଜ୍। ଭଲ ଟ୍ରିଟମେଣ୍ଟ କରିହେବ ୟାର। ତାର ମାନେ ଚିକିତ୍ସା ପଦ୍ଧତିରେ ଏତେ ଉନ୍ନତି ହେଇଛି ଯେ ଆମେ ଲାଷ୍ଟ 15-20 ଇୟର୍ସ ଏତେ ମାନେ ଉନ୍ନତି ହେଇଛି, ଆମେ ତାକୁ ଗୋଟେ ପୁରା ନର୍ମାଲ ଲାଇଫ ଦେଇପାରିବା। ଆଉ ଏଇଟାକୁ ନେଇକି ବିଲକୁଲ ଭୟଭୀତ ହେବା ବା ମାନେ ଗୋଟେ ଚିନ୍ତାଗ୍ରସ୍ତ ହେଇକି ନିଜ କାମଧନ୍ଦା ଛାଡିକି, ପାଠ ସାଠ ଛାଡିକି ୟାକୁ ଖାଲି ଭାବିକି ରହିବା, ଏଇ ସବୁ ଗୁଡାକ ମୁଁ ବିଲକୁଲ ମାନେ ଏନକରେଜ କରିବିନି। ଆପଣ ଭାବନ୍ତୁ, ଜଣେ ନର୍ମାଲ ଲୋକ, ଏଇଟା ଗୋଟେ ପ୍ରୋବ୍ଲେମ ହେଇଛି, ୟାକୁ ଇଜିଲି ସଲ୍ଭ କରିହେବ। ତ ତାକୁ ଆପଣ ଉପଯୁକ୍ତ ରୁମାଟୋଲୋଜିଷ୍ଟ ବା ଡକ୍ଟରଙ୍କର ପରାମର୍ଶ ନେଇକରି ପ୍ରପରଲି ଟ୍ରିଟମେଣ୍ଟ କଲେ ସୁସ୍ଥ ଜୀବନ ଯାପନ କରିପାରିବେ। ଏହା ହେଲା ମୋର ଫାଇନାଲ ମନ୍ତ୍ର। ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପାତ୍ର, ଆପଣ ପେସେଣ୍ଟ ମାନଙ୍କୁ କଣ ଆଡଭାଇସ ଦେବାକୁ ଚାହିଁବେ? ଫାର୍ଷ୍ଟ ମୋର ମନ୍ତ୍ର ଏହା ରହିବ, ଯେତେ ଜଲ୍ଦି ଆପଣ ରିମାଟୋଲୋଜିଷ୍ଟ କୁ ଦେଖେଇବେ, ସେତେ ଜଲ୍ଦି ଆପଣ ଉପଯୁକ୍ତ ଟ୍ରିଟମେଣ୍ଟ ପାଇପାରିବେ। ଗୋଟେ କଥା ହେଲା, ଆପଣ ଯଦି ସକାଳେ ଉଠିଲେ ଯଦି ଅଣ୍ଟା ବଥା ରହୁଛି, ମୁଁ ବାରମ୍ବାର ସେ ଗୋଟେ ଗୁରୁତ୍ୱ ଦିଏ ଯେ ସକାଳୁ ଉଠିଲା ବେଳେ ଯଦି ଆପଣଙ୍କର ଅଣ୍ଟା ବଥା ଅଧଘଣ୍ଟାରୁ ଯଦି ଅଧିକା ରହୁଛି, ତାହେଲେ ଏଇଟା ନିଶ୍ଚୟ ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ ର କାରଣ। ଯେତେବେଳେ ଆପଣ ଗୋଟେ ରିମାଟୋଲୋଜିଷ୍ଟ କୁ ଦେଖାନ୍ତୁ। ସେକେଣ୍ଡ, ଆପଣ ଏହାର ଚିକିତ୍ସା ବହୁତ ସରଳ ଆଉ ସହଜ। ସେଟା ଆମେ ସବୁବେଳେ ରୋଗୀମାନଙ୍କ ସହିତ ଡିସ୍କସନ କରି ଆମେ କରିଥାଉ। ପେସେଣ୍ଟ ସେଣ୍ଟ୍ରିକ ହୋଇଥାଏ। ଏଇ ସେୟା ଭାବନ୍ତୁ ନାହିଁ କି ଆପଣ ସବୁବେଳେ ମେଡିସିନ ଖାଇବେ, ସେୟା ନୁହଁ। ଯଦି ଆପଣଙ୍କର ଏକ୍ସରସାଇଜ ପ୍ରପର କରନ୍ତି, ହୁଏତ ଆପଣଙ୍କର ମେଡିସିନ ବି ପରେ ବନ୍ଦ ବି ହେଇପାରେ। ହଁ, ରେଗୁଲାର ଏଇ ବିମାରରେ ଏକ୍ସରସାଇଜ କରିଲେ ଆପଣ ନର୍ମାଲ ଲୋକ ଭଳି ଜୀବନ ଯାପନ କରିପାରିବେ। ବହୁତ ଧନ୍ୟବାଦ ଡକ୍ଟର ପାତ୍ର। ଲାଷ୍ଟ କ୍ୱେଶ୍ଚନ ମୁଁ ଡକ୍ଟର ପ୍ରଧାନକୁ ପଚାରିବାକୁ ଚାହିଁବି। ଗୁଡାଏ ଟାଇମରେ ଡିଲେଡ ହେଇଯାଏ ଆମର ଡାଇଗ୍ନୋସିସ ଟା, ତ ତା ପାଇଁ ଆପଣ କଣ କହିବାକୁ ଚାହିଁବେ ମାନେ? ଦେଖନ୍ତୁ, ବ୍ୟାକ୍ ପେନ୍ ଟା ଗୋଟେ ଏତେ କମନ ସମସ୍ୟା ଯେ ଜଣେ ଲାଇଟଲି ନେବା କଥା ନୁହେଁ। ଆପଣଙ୍କର ବ୍ୟାକ୍ ପେନ୍ ଯଦି ସକାଳେ ହଉଛି ଆଉ ଅଧଘଣ୍ଟାରୁ ଅଧିକା ହେଉଛି, ଯେମିତି ଡକ୍ଟର ପାତ୍ର କହିଲେ, ଆଉ that two ପୁଣି ମନ୍ଥସ୍ ଟୁଗେଦର ହଉଛି, 3 ମାସରୁ ଅଧିକା ହେଲାଣି, ସେ ଆପଣ କ'ଣ କରିବେ? ଓବିୟସଲି ଡକ୍ଟର ପାଖକୁ ଯାଇକିରି ହିଁ ଚିକିତ୍ସା କରିବା ଦରକାର। ଆଉ ବହୁତ ଗୁଡ଼େ ପେସେଣ୍ଟ ପ୍ରାୟ ଅର୍ଥୋପେଡିସିଆନ ବା ମେଡିସିନ ସ୍ପେଶାଲିଷ୍ଟ ବା ନ୍ୟୁରୋଲୋଜିଷ୍ଟ ପାଖକୁ ଯାଆନ୍ତି। ତ ସମସ୍ତଙ୍କଠୁ ଗୋଟେ ଏଇଟା ଗୋଟେ ଟିମ୍ ଆପ୍ରୋଚ୍। ଧରନ୍ତୁ, ଗୋଟେ ୟଙ୍ଗ ଲୋକଟେ ଏମିତି ଗୋଟେ ପ୍ରୋବ୍ଲେମ ନେଇକି ଆସିଛି ଯୋଉଟା କି ମାନେ ସଲ୍ଭ ହଉନି, 3 ମାସ ସଂଖ୍ୟାରେ ଅଧିକା ଲାଗୁଛି, ତାହେଲେ ଓବିୟସଲି ଆପଣ ଜଣେ ରୁମାଟୋଲୋଜିଷ୍ଟ ପାଖକୁ ଦେଖିବା ଦରକାର। ଏହା ହେଲା ଗୋଟେ ମାନେ ସିମ୍ପଲ ଗାଇଡଲାଇନ, ଯୋଉଟା କି ଆପଣ ତା ପାଇଁ ସଚେତନ ହେଲେ ଆପଣ ୟାର ପ୍ରପର ଚିକିତ୍ସା ପାଇଁ ଡକ୍ଟର ପାଖକୁ ଯାଇପାରିବେ। ଆଜିର ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ପ୍ରଦୀପ୍ତ ପାତ୍ର ଆଉ ଡକ୍ଟର ପ୍ରଶାନ୍ତ ପ୍ରଧାନ ପାଇଁ। ଆମକୁ ଗୋଟେ ଏତେ ସୁନ୍ଦର ଭାବରେ ସେ ଏତେ ସମୟ ଦେଇକି ଆମକୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବାରରେ ଆମକୁ ବୁଝେଇଲେ ଆଉ ଆମକୁ ଗୋଟେ କ୍ଲିୟର ଆଇଡିଆ ଦେଲେ ବେମାରୀ ବାରରେ ବି ଆଉ ତାର ରୋଗ ଆଉ ତାର କେମିତି ଉପଚାର ହେବ। ଏବେ ମୁଁ miss Sushmi De, assistant editor, Times of India ଅଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରୁଛି and she will, Miss Sushmi De, assistant editor, Times of India, will be hosting the next session in Bengali on the same topic.